ହ୍ୟାଲୋ ଗାଇସ୍, ଆଜି ଆମେ ବାହାରୁଛୁ ଯିବା ପାଇଁ ଛତିଶଗଡ଼। ତ ମୋ ସାଙ୍ଗରେ ମାମା, ବାବା, ମୁଁ ଯାଉଛୁ ଆମ ପୁଅ ପାଖକୁ, କାହିଁକିନା ସିଏ ରହୁଛି ଛତିଶଗଡ଼ରେ। ତ ଆମେ ନେକ୍ସଟ କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନେ ମୋ ସହିତ ଲାଗିକି ରୁହନ୍ତୁ। ଏବେ ଆମେ ଯାଉଛୁ ବସ୍ ଷ୍ଟାଣ୍ଡକୁ, କାହିଁକିନା ଆମକୁ ବସ୍ଟା ବି ଧରିବାର ଅଛି। ଠିକ୍ ଅଛି। ଦିଦି ଯେହେତୁ ନଖରା ଷ୍ଟପେଜ୍ ପାଖରେ ରହୁଛି, ଦିଦି ଘରକୁ ଯାଇଥିଲୁ। ଦିଦି ଏଇଠି ମୁଁ ଆମକୁ ମୋମୋ ଦେଇଥିଲା ମୋତେ ଖାଇବାକୁ। ତାପରେ ଦିଦିକୁ ବାଇ ବାଇ ଟାଟା କହି ଆମେ ବାହାରି ଯାଇଥିଲୁ ନଖରା ବସ୍ ଷ୍ଟପ୍ ବସ୍ର ଅପେକ୍ଷାରେ। ଏଇଠି ଆମେ ବସ୍ରେ ନିଜ ନିଜ ସିଟ୍ଟିକୁ ଧରିକି ପହଞ୍ଚି ଯାଇଥିଲୁ ସିଧା ଯାଇକି କଟକ। ତାପରେ କଟକରୁ ବସ୍ଟିକୁ ଛାଡ଼ି ଦେଇଥିଲା। ବାଟରେ ଗୋଟେ ଭଲ ହୋଟେଲ ଦେଖିକି ରହିଥିଲା, ଯେହେତୁ ଆମକୁ ଡିନରଟି କରିବାର ଥିଲା। ତ ଏଇଠି ଦେଖନ୍ତୁ, ଆମେ ରୁଟି ତଡ଼କା ଖାଇଥିଲୁ। ଏବେ ଡିନର ଆମର ଶେଷ ହେଇଗଲା। ଏବେ ଆମେ ବାହାରିଲୁ। ଏବେ ତ ଲଙ୍ଗ୍ ଜର୍ଣ୍ଣି, ଶୋଇବା ଏବେ ସେଇଟା ହିଁ ହେବ। ତ ଗୁଡ୍ ନାଇଟ୍। ସକାଳେ ମିଟଅପ୍ ହେବ କି ଯଦି ରାତିରେ ନିଦ ଭାଙ୍ଗିଲା ବି ଆମେ ଦେଖା ହେଇପାରିବା, ନୋ ପ୍ରୋବ୍ଲେମ୍। ଏବେ ଆମର ଅସଲି ଜର୍ଣ୍ଣି ଷ୍ଟାର୍ଟ ହେଲା। ତାପରେ ସିଧା ଯାଇକି 3ଟା ରାତିରେ ଅଟକିଥିଲା ରାୟପୁରର ଶେଷ ଷ୍ଟେସନରେ ବସ୍ଟି। ସେଠି ଯେହେତୁ ଲୋକମାନେ ଓହ୍ଲେଇବାର ଥିଲା। ଏଇଠି ଦେଖନ୍ତୁ, ସକାଳ ହେଇଗଲାଣି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏଇଟା ହେଉଛି ରାଜନନ୍ଦନ ଗାଁର ପାୱାର ହାଉସ୍। ମାମା, ଏବେ ଆମେ ଯାଉଛୁ ଆମ ପୁଅ ପାଖକୁ। ଏଇଠି ଦେଖନ୍ତୁ, ଛତିଶଗଡ଼ର ସକାଳର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଅପେକ୍ଷା ବି କରିଥିଲୁ ବସ୍କୁ, ବସ୍ ତ ମିଳିଲାନି। ତାପରେ ଆମେ ଅଟୋ ଧରିକି ସିଧା ଯାଇ ପହଞ୍ଚିଥିଲୁ ଦୁର୍ଗରେ। ଦୁର୍ଗରୁ ପୁଣି ଗୋଟେ ବସ୍ ଧରିକି ସିଧା ଆମକୁ ପହଞ୍ଚିବାର ଥିଲା ରାଜନନ୍ଦନ ଗାଁରେ। ପହଞ୍ଚିଗଲୁ। हाँ भाई, पहुंचे। इसके लिए आई है, ଆରି ପାଇଁ ଆଇଛି। ଦେଖନ୍ତୁ, ଏତେ ସାରା ଜିନିଷ। ଏଇସବୁ ସଜାସଜଡ଼ି ସବୁ ରଖିଦେଇ ଆମେ ଟିକେ ରେଷ୍ଟ ନେଇ, ଏଇଠି ସନ୍ଧ୍ୟା ହେବାରୁ ଆମେ ସବୁ ରେଡ଼ି ସେଡ଼ି ହେଇ ବାହାରି ଯାଇଥିଲୁ ଟିକେ ମାର୍କେଟ ବୁଲିବା ପାଇଁ। ହ୍ୟାଲୋ ଗାଇଜ୍, ଏବେ ଆମେ ବାହାରିଛୁ ମାର୍କେଟକୁ। ଇଏ ଚାଲିଲୁ, ଯାଉଛୁ ମାର୍କେଟ, ବୁଲାବୁଲି କରିକି ଜିନିଷ ପତ୍ର କିଣା କିଣି କରି ଆସିବୁ। ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ, ଛତିଶଗଡ଼ ମାର୍କେଟ ବୁଲିବେ। ହିନ୍ଦୁ ମନ୍ଦିର। ଆରେ ବାପରେ, ଏଇ ପାଖରେ ନା ଗୋଟେ ସୁନ୍ଦର ଗୁରୁଦ୍ୱାର ମନ୍ଦିର ଅଛି। ମୁଁ ଆପଣମାନଙ୍କୁ ନେବି ଦେଖେ। କ୍ରିକେଟ ପଡ଼ିଆ। ଗାଇସ୍, ଇଏ ହେଉଛି ଛତିଶଗଡ଼ ମାର୍କେଟଟା। मार्केट के हिसाब से। କେତେ ଭିଡ଼। महाराष्ट्र में। କାଲି ହୋଲି ଅଛି, ତେଣୁକରି ତାଙ୍କର ଚାଲିଛି ପ୍ରିପାରେସନ୍। ଫାଇନାଲି ଆମେ ରିଟର୍ନ କଲୁ ମାର୍କେଟରୁ। ଗାଇସ୍, ଆମେ ପହଞ୍ଚିଗଲୁ। ଆଜିର ବ୍ଲଗ୍ଟି ଏଇଠି ଶେଷ ହେଉଛି। ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରିବି। ଠିକ୍ ଅଛି।